ଜଣେ ସକ୍ସେସଫୁଲ ଲୋକ ଆଉ ଜଣେ ଅନସକ୍ସେସଫୁଲ ଲୋକ ନିଜ ଫ୍ରି ଟାଇମରେ କ'ଣ କରନ୍ତି, ଏଇଟା ହିଁ ସେ ଦୁଇ ଜଣ ଭିତରେ ବହୁତ ବଡ଼ ଡିଫରେନ୍ସ କ୍ରିଏଟ୍ କରେ। ଯେତେବେଳେ ତୁମକୁ ଫ୍ରି ଟାଇମ୍ ମିଳେ ତ ତୁମେ କ'ଣ କର, ଏଇଟା ହିଁ ତୁମ ଫ୍ୟୁଚର ଡିସାଇଡ୍ କରେ। ଜଣେ ସକ୍ସେସଫୁଲ ଲୋକ ନିଜ ଫ୍ରି ଟାଇମକୁ କେମିତି ସ୍ପେଣ୍ଡ କରେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ ନିଜକୁ ବେଟର ବନେଇବା ପାଇଁ ନିଜ ଫ୍ରି ଟାଇମରେ କ'ଣ କର। ଏ ଭିଡ଼ିଓରେ ମୁଁ ତୁମକୁ 5ଟା ଏମିତି କାମ କହିବି ଯେଉଁଗୁଡ଼ା ତୁମେ ତୁମ ଫ୍ରି ଟାଇମରେ କରିପାରିବ ଆଉ ନିଜକୁ ବେଟର ବନେଇ ପାରିବ। ସୋ ୱିଦାଉଟ୍ ଗେଟିଂ ଡିଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ଫାଇଣ୍ଡ ଇନ୍ସପିରେସନ୍ ଏଟ୍ ଡିଫରେଣ୍ଟ ପ୍ଲେସ୍। ଆମ ଭିତରୁ ବହୁତ ଲୋକ ଗୋଟିଏ ଷ୍ଟାଇଲରେ ହିଁ ଲାଇଫକୁ ଜିଅନ୍ତି। ଆମେ ଡେଲି ସେମ୍ ରାସ୍ତା ଦେଇ ସେମ୍ ଜାଗାକୁ ଯାଆନ୍ତି ଆଉ ସେମ୍ କାମ କରନ୍ତି, ଆଉ ସେହି ଏକା ରାସ୍ତା ଦେଇ ଘରକୁ ରିଟର୍ନ ଆସନ୍ତି। ଆମେ ସେଇ କିଛି ଲୋକଙ୍କ ସହ ମିଶନ୍ତି ଆଉ ସେମ୍ ଟିଭି ସିରିଏଲକୁ ବାରମ୍ବାର ଦେଖନ୍ତି। ଏମିତିରେ ଆମେ ନିଜକୁ ଗୋଟେ ଲିମିଟରେ ରଖିଦିଅନ୍ତି ଆଉ ଆମେ ଜାଣିପାରନ୍ତିନି କି ଦୁନିଆରେ ଆମ ସାର୍କେଲ ବାହାରେ କ'ଣ ହେଉଛି। ଆମକୁ ଆମର ଛୋଟ ଦୁନିଆରେ ରହିବାର ଅଭ୍ୟାସ ହେଇଯାଏ, ଆଉ ପ୍ରୋବ୍ଲେମ୍ ହେଲା ଆମେ ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତିନି। ସୋ ନେକ୍ସଟ ଟାଇମ୍ ତୁମେ ଯେତେବେଳେ ଫ୍ରି ହେବ ତ ବାହାରକୁ ଯାଇକି କେଉଁ ନୂଆ ଜାଗାକୁ ଯିବା ପାଇଁ ଚେଷ୍ଟା କର, ଯେମିତି ତୁମେ ଜାଣିପାରିବ କି ତୁମ ସାର୍କେଲର ବାହାର ଦୁନିଆ କେମିତି। ଏଥିରେ ତୁମ ମାଇଣ୍ଡରେ ନୂଆ ନୂଆ ଥଟ୍ସ ଆସିବ, ନୂଆ ନୂଆ ଆଇଡ଼ିଆ ଆସିବ, ଆଉ ତୁମେ ନିଜ କାମକୁ ବେଟର ୱେରେ କରିପାରିବ। କ'ଣ ତୁମେ ଜାଣିଛ କି ଆମ ଦେଶର କନଷ୍ଟିଚ୍ୟୁସନ୍ କେମିତି ଲେଖା ହେଇଥିଲା? ଡକ୍ଟର ଆମ୍ବେଦକର ଦୁନିଆର ବହୁତ ଦେଶକୁ ବୁଲିବାକୁ ଗଲେ ଆଉ ସବୁ ଦେଶର ଭଲ ଭଲ କଥାକୁ ଭଲ ଭଲ ଲଜ୍କୁ ନେଲେ, ଆଉ ଏ ସବୁକୁ ନେଇ ଆମ ଦେଶର କନଷ୍ଟିଚ୍ୟୁସନ୍ ବନିଥିଲା। ଇନ୍ସପିରେସନ୍ ନେବା ପାଇଁ ଆଉ ନିଜ କାମକୁ ବେଟର ୱେରେ କରିବା ପାଇଁ ତୁମକୁ ନିଜ ଘରୁ ବାହାରକୁ ବାହାରିବାକୁ ହିଁ ପଡ଼ିବ। ଜରୁରୀ ନୁହଁ କି ତୁମେ ଅନ୍ୟ ଦେଶକୁ ଯାଅ, ନିଜ ସିଟି ଭିତରେ ହିଁ ବହୁତ ଜାଗା ବୁଲିପାରିବ। ମେ ବି ଗୋଟେ ରେଷ୍ଟୁରାଣ୍ଟ, ନହେଲେ କେଉଁ ମ୍ୟୁଜିୟମ୍ କି କେଉଁ ପାର୍କ ଯେଉଁଠିକି ତୁମେ କେବେ ଆଗରୁ ବୁଲିବାକୁ ଯାଇନ। ନମ୍ବର 2, ଲର୍ନ ସମଥିଙ୍ଗ। ଯେତେବେଳେ ତୁମେ କିଛି କାମ ଶିଖିଯାଅ ତ ତାର ମଜା ହିଁ କିଛି ଅଲଗା ହେଇଥାଏ। ତୁମକୁ ଭିତରୁ ଗୋଟେ ଆଚିଭମେଣ୍ଟର ଫିଲିଂ ଆସେ କି ତୁମେ କିଛି ହାସିଲ କଲ। ତେଣିକି ସେ ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ହେଉ କି ଗୋଟେ ଲାଙ୍ଗୁଏଜ ହେଉ କି ଗୋଟେ ନୂଆ ସ୍କିଲ୍ ହେଉ, ଯେଉଁଟା ୟୁଜ୍ କରିକି ତୁମେ ଭଲ ପଇସା ଇନକମ୍ କରିପାରିବ। ଜରୁରୀ ନୁହଁ କି ତୁମେ କେଉଁଠିକି ଯାଇକି ଶିଖ, ତୁମେ ୟୁଟ୍ୟୁବରୁ ବହୁତ କିଛି ଫ୍ରିରେ ଶିଖିପାରିବ। ବହୁତ ଅନଲାଇନ୍ ୱେବସାଇଟ୍ ଅଛି ଯେଉଁମାନେ ଅନଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛନ୍ତି। ସେଠୁ ତୁମେ ବହୁତ କିଛି ଶିଖିପାରିବ ଆଉ ନିଜକୁ ନେକ୍ସଟ ଲେଭେଲକୁ ନେଇପାରିବ। ନମ୍ବର 3, ମିଟ୍ ନ୍ୟୁ ପିପୁଲ୍। ଆମ ଭିତରୁ ବହୁତ ଲୋକ କେବଳ କିଛି ଲୋକଙ୍କ ସହ ହିଁ ନିଜ ଲାଇଫକୁ ସ୍ପେଣ୍ଡ କରିଦିଅନ୍ତି, ଘରୁ ବାହାରକୁ ବାହାରନ୍ତିନି। ଏମିତିରେ ତୁମେ ନିଜକୁ କଏଦ କରିନିଅ। ଏମିତିରେ ତୁମକୁ ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଲୋକ ମିଳନ୍ତିନି। ଯଦି ତୁମେ ଫ୍ରି ଅଛ ତ ବାହାରକୁ ଯାଅ, ନୂଆ ଫ୍ରେଣ୍ଡସ୍ ବନାଅ, ତାଙ୍କଠୁ କିଛି ଶିଖିବାକୁ ଚେଷ୍ଟା କର। ତୁମେ ସେମିନାରକୁ ଯାଇପାରିବ, ସେସନକୁ ଯାଇପାରିବ, ନୂଆ ନୂଆ ଗ୍ରୁପକୁ ଜଏନ୍ କର, ନହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ ସେଇମାନଙ୍କ ସହ ମିଶିବାକୁ ଚେଷ୍ଟା କର ଯେଉଁମାନଙ୍କ ଭଳିଆ ତୁମେ ଫ୍ୟୁଚରରେ ହେବାକୁ ଚାହୁଁଛ। ନୂଆ ନୂଆ ଲୋକଙ୍କ ସହ ମିଶିବାରେ ତୁମର ହିଁ ଫାଇଦା। ଯଦି ତୁମ କଣ୍ଟାକ୍ଟରେ ଅଲଗା ଅଲଗା ପ୍ରକାର ଲୋକ ରହିବେ ତ ତୁମକୁ ସବୁ କିଛି ଜାଣିବା ଦରକାର ନାହିଁ କି ସବୁ କିଛି ଶିଖିବା ଦରକାର ନାହିଁ। ତୁମେ ତାଙ୍କୁ କଣ୍ଟାକ୍ଟ କରିକି ସବୁ ଇନଫର୍ମେସନ୍ ନେଇପାରିବ, ଦରକାର ପଡ଼ିଲେ ତାଙ୍କଠୁ ହେଲ୍ପ ବି ନେଇପାରିବ। ସ୍ମାର୍ଟ ପିଲା ସିଏ ନୁହଁ ଯିଏ ସବୁ କିଛି ଜାଣିଥାଏ। ସ୍ମାର୍ଟ ପିଲା ହେଲା ସିଏ ଯାହାକୁ ଏକଥା ଭଲ ଭାବରେ ଜଣାଥାଏ କି ଦରକାର ସମୟରେ କାହାଠୁ କ'ଣ ଇନଫର୍ମେସନ୍ ମିଳିପାରିବ। ତୁମେ ଦେଖିଥିବ ସକ୍ସେସଫୁଲ ଲୋକ କେବଳ ସକ୍ସେସଫୁଲ ଲୋକଙ୍କ ସହ ହିଁ ମିଶନ୍ତି। ଯେମିତି କିଛି ପ୍ରୋବ୍ଲେମ୍ ଆସିଲେ ସେମାନେ ଦୁଇ ଜଣକୁ ହେଲ୍ପ କରିପାରିବେ। ଭଲ ଷ୍ଟୁଡେଣ୍ଟ ମାନେ ବି କେବଳ ଭଲ ଷ୍ଟୁଡେଣ୍ଟ ମାନଙ୍କ ସହ ହିଁ ମିଶନ୍ତି, ସେ କେବେ ଅଲଗା ବାତ୍ରା ପିଲାଙ୍କ ସହ ମିଶନ୍ତିନି। ନମ୍ବର 4, ଏକ୍ସରସାଇଜ। ଫ୍ରେଜାଇଲ ମାନେ ହେଲା ଏଟା ସେଇ ଜିନିଷ ଯାହା ଉପରେ ପ୍ରେସର ପଡ଼ିଲେ ଏଟା ଭାଙ୍ଗିଯିବ, ଆଉ ଆଣ୍ଟି ଫ୍ରେଜାଇଲ ମାନେ ହେଲା ଏଟା ସେଇ ଜିନିଷ ଯାହା ଉପରେ ପ୍ରେସର ପଡ଼ିଲେ ସେଟା ଆହୁରି ଷ୍ଟ୍ରଙ୍ଗ ହୁଏ। ଆମ ବଡି ଆଉ ମାଇଣ୍ଡ ଆଣ୍ଟି ଫ୍ରେଜାଇଲ, ୟାଙ୍କ ଉପରେ ଯେତେ ପ୍ରେସର ପଡ଼ିବ ଏଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆଉ ଯଦି ପ୍ରେସର ନ ପଡ଼େ ତ ଏଟା ୱିକ୍ ହେଇଯିବ। ଯଦି ତୁମେ ଡେଲି ସକାଳୁ ଉଠିକି ବର୍ଷେ ପର୍ଯ୍ୟନ୍ତ ତୁମ ଟିଭିକୁ ବାଡ଼ିରେ ପିଟିବ ତ ବର୍ଷେ କ'ଣ ପ୍ରଥମ ଦିନରୁ ହିଁ ଏଟା ଭାଙ୍ଗିକି ଚୁରମାର ହେଇଯିବ। ଯଦି ତୁମେ ବର୍ଷେ ପର୍ଯ୍ୟନ୍ତ ନିଜକୁ ବାଡ଼ିରେ ପିଟିବ ତ ବର୍ଷେ ପରେ ଏଟା ଆଉ ତୁମକୁ କାଟିବନି, କାହିଁକିନା ତୁମେ ଦିନକୁ ଦିନ ଷ୍ଟ୍ରଙ୍ଗ ହେଇଯାଇଛ। କିନ୍ତୁ ଠିକ୍ ଓଲଟା, ଯଦି ତୁମେ ତୁମ ଟିଭିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ନ ଚଲେଇକି ଆଇତରେ ରଖିବ ତ ଏଟା ପୁରାପୁରି ନୂଆ ରହିବ। କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି ତୁମେ କିଛି କରିବନି, ଖାଲି ବେଡ଼ରେ ବସିକି ଖାଇବା ଆଉ ଶୋଇବ, ଗୋଟେ ବର୍ଷ ପରେ ତୁମେ କାମ କରିବା ତ ଦୂରର କଥା, ତୁମେ ବେଡ଼ରୁ ଆଉ ଉଠି ହିଁ ପାରିବନି। ତୁମ ବଡ଼ିକୁ ଫିଟ୍ ରଖିବା ପାଇଁ ତୁମକୁ ତାଠୁ କାମ କରିବାକୁ ହିଁ ପଡ଼ିବ। ଏକ୍ସରସାଇଜ କଲେ କେବଳ ବଡ଼ି ନୁହଁ, ମାଇଣ୍ଡ ବି ଭଲରେ କାମ କରେ, ତୁମର ଓଭରଅଲ୍ ହେଲ୍ଥ ଆଉ ପ୍ରଡକ୍ଟିଭିଟି ବଢ଼େ। ନମ୍ବର 5, ରିଡ୍ ବୁକ୍ସ। ଆମେ ସମସ୍ତେ ନିଜକୁ ବେଟର ବନେଇବାକୁ ଚାହାନ୍ତି। ଆମେ ଚାହାନ୍ତି କି ଆମେ ଆଗ ଅପେକ୍ଷା ଭଲ କାମ କରୁ, ଭଲ ପଇସା କମେଇ ପାରୁ। କିନ୍ତୁ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଭିତରୁ ବେଟର ନ ବନେଇଛ ତୁମେ କେବେ ବି ବାହାରୁ ବେଟର ହେଇପାରିବନି। ଆଉ ନିଜକୁ ବେଟର ବନେଇବା ପାଇଁ ସବୁଠୁ ଭଲ ତରିକା ହେଲା ରିଡ଼ିଂ ବୁକ୍ସ। ଗୋଟେ ବୁକ୍ ଜଣେ ସକ୍ସେସଫୁଲ ଲୋକର ପୁରା ଲାଇଫର ସଂଘର୍ଷ କିଛି ଘଣ୍ଟା ଭିତରେ କହିଦିଏ। ଯଦି ତୁମେ ସେଲ୍ଫ ଡେଭଲପମେଣ୍ଟ ବୁକ୍ ପଢ଼ୁଛ ତ ସେ ବୁକ୍କୁ ପଢ଼ିଲା ବେଳେ ତୁମେ ସେ ସକ୍ସେସଫୁଲ ଲୋକର ମାଇଣ୍ଡ ଭିତରେ ପଶିଯାଅ, ଆଉ ତା ସକ୍ସେସ୍ ହେବାର ସବୁ ରାଜ ଜାଣିଯାଅ। ତୁମେ ତା ଲାଇଫର ସେହି ସବୁ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ବିଷୟରେ ଜାଣିଯାଅ ଯେଉଁଟା ତାକୁ ତା ଲାଇଫରେ ଗ୍ରୋ ହେବାରେ ହେଲ୍ପ କରୁଛି। ସୋ ଯଦି ତୁମେ ଖାଲି ଅଛ ତ ନିଜ ଟାଇମକୁ ୱେଷ୍ଟ କରିବା ବଦଳରେ ତାକୁ ଇନଭେଷ୍ଟ କର ବହି ପଢ଼ିବାରେ। ଯେତେବେଳେ ଆମେ ବୁକ୍ସ ପଢ଼ିବା, ନିଜକୁ ଏଜୁକେଟ୍ କରିବା ତ ଆମେ ବେଟର ହେଇଯିବା, ଆଉ ଯେତେବେଳେ ଆମେ ବେଟର ହେବା ଆମ ଫ୍ୟାମିଲି ବେଟର ହେବ, ଆମ ଗାଁ ବେଟର ହେବ, ଆଉ ଆମ ଦେଶ ବେଟର ହେବ।
तो गाइज आज ये वीडियो भल लगी लाइक कर सामान सेयार कर पुणी देखा नेक्स्ट वीडियो से पर्यटन टेक केयर एंड लव यू।